ନା ଅମର ପ୍ରଧାନ। ଦିବ୍ୟାଙ୍ଗ ଅମରଙ୍କର ସ୍ତ୍ରୀ ମଧ୍ୟ ବଧିର, ଘରେ ଦୁଇଟି ପିଲା। ମାର୍କେଟ ବିଲ୍ଡିଂରେ ଓଜନ ମେସିନ୍, ଖେଳନା ସାମଗ୍ରୀ ବିକ୍ରି କଲେ ଘର ଚଳେ। 2016ରୁ ବିଏମ୍ସି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଘର ଖଣ୍ଡିଏ ଦେଉନାହିଁ ବିଏମ୍ସି। ବିଏମ୍ସି ସର୍ଭେ କରିବାକୁ ଆସିଥିବା ସମୟରେ ଅମରଙ୍କ ଦେହ ଅସୁସ୍ଥ ପାଇଁ ସେ ସର୍ଭେରେ ସାମିଲ ହେବାରୁ ବଞ୍ଚିତ ହୋଇଯାଇଥିଲେ। ପରେ ଯେତେ ଥର ନିଜ ନାଁରେ ଯୋଜନାରେ ସାମିଲ କରିବାକୁ ଚେଷ୍ଟା କଲେ ମଧ୍ୟ ଶୁଣୁନି ବିଏମ୍ସି। ଯେତେବେଳେ ସର୍ଭେ କରିବା ସମୟରେ ଆସିଥିଲେ, ସେଇ ସମୟରେ ମୁଁ ନଥିଲି, ମୋ ଦେହ ଅସୁସ୍ଥ ଥିଲା, କିନ୍ତୁ ମୋ ପଛର ଲୋକଙ୍କୁ ଦିଆଯାଇଛି, ତାଙ୍କର ଆବଶ୍ୟକ ନାହିଁ, କିନ୍ତୁ ମୋତେ ଦିଆଗଲା ନାହିଁ। ଅନେକ ଥର ଆଜ୍ଞା ଗଲିଣି, 16-17 ମସିହାରୁ ଆଜ୍ଞା ଚାଲିଛି ବିଏମ୍ସି, କିନ୍ତୁ ମୋତେ ସମସ୍ତେ ହଁ କହୁଛନ୍ତି, କେହି କହୁନାହାନ୍ତି ତୋର ହେବନି ବୋଲି, ସମସ୍ତେ କହୁଛନ୍ତି କିନ୍ତୁ କେହି ମୋତେ ଘର ଖଣ୍ଡେ ଦେଉନାହାନ୍ତି। ଆଜ୍ଞା ଗୋଟିଏ ଘର, ବର୍ଷା ହେଲେ ଘର ଭିତରେ ପାଣି ଆଣ୍ଠୁଏ। ଗତ ଲଘୁଚାପରେ 3 ଦିନ ପିଲାଛୁଆଙ୍କୁ ଧରି ପୁରା ବସ୍ତି ଯାଇ ନିକଟରେ ଥିବା ଆପାର୍ଟମେଣ୍ଟ ତଥା ରାସ୍ତା ଉପରେ ମୁଣ୍ଡ ଖୁଞ୍ଚିଥିଲେ। ରାଜୀବ ଗାନ୍ଧୀ ଆବାସ ଯୋଜନାରେ କାହିଁକି ଅମରଙ୍କ ନାଁ ଉଠୁନି, ତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ସହାୟ ହେଉନି ବିଏମ୍ସି, ତାକୁ ନେଇ ମଧ୍ୟ ଉଠିଛି ଦ୍ୱନ୍ଦ୍ୱ। ସେପଟେ ଗତ କିଛି ଦିନ ତଳେ ବସ୍ତି ବାସିନ୍ଦା ଅମରଙ୍କୁ ଧରି ବିଏମ୍ସି ଅଫିସ ଯାଇଥିଲେ, କିନ୍ତୁ ବିଏମ୍ସି ଡେପୁଟି କମିଶନର ତାଙ୍କୁ ଉପେକ୍ଷା କରି ପ୍ରତିକ୍ରିୟା ଦେଇଥିବାର ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ବଂଶୀଧର। କହିଛନ୍ତି ଯଦି ଏତେ ଦୁଃଖ ଲାଗୁଛି, ତାଙ୍କୁ ତୁମ ଘରେ ରଖ। ସର୍ଭେ ସମୟରେ ସେ ନଥିଲା ଘରେ, ଯଦିଓ ନଥିଲା ତାକୁ ପରବର୍ତ୍ତୀ ଆସିଲା ପରେ ଆପ୍ଲାଏ କରିଥିଲା, କିନ୍ତୁ ସେଇ ଟାଇମ୍ରେ ନ୍ୟୁରେ ପରିବର୍ତ୍ତନରେ ପାଇଲେ, କିନ୍ତୁ ଇଏ ପାଇପାରିଲା ନାହିଁ। ବିଏମ୍ସି କି ବାରମ୍ବାର ଅନୁରୋଧ କରୁଛୁ, ଏବେ ବି ମଧ୍ୟ ଆପଣଙ୍କ ମାଧ୍ୟମରେ କରୁଛୁ, ଗଣମାଧ୍ୟମ ମାଧ୍ୟମରେ, କିନ୍ତୁ ଅମର ପ୍ରଧାନ ଯେଉଁ ପିଲାଟି, ତାକୁ ବର୍ଷାଣୀ ପ୍ରଧାନ ନାଁରେ ଘରଟି ଅଛି, ତାଙ୍କୁ ଘର ତୁରନ୍ତ ଦିଆଗଲେ ଆମେ ବସ୍ତି ଛାଡ଼ିବା ପାଇଁ ପ୍ରସ୍ତୁତ ହେବୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଘର ଅମର ପ୍ରଧାନକୁ ଦିଆଯାଇ ନାହିଁ, ଆମେ ସେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା କେବେ ଛାଡ଼ିବୁ ନାହିଁ। ଡେପୁଟି କମିଶନର ରମେଶ ଜେନା ବୋଲି ଅଛନ୍ତି, ଯିଏ ଡେପୁଟି କମିଶନରଙ୍କୁ ଯେତେବେଳେ ଦେଖା କଲୁ, ତାଙ୍କୁ ଆମେ ଆପ୍ଲିକେସନ୍ଟି ଲେଖିଥିଲୁ, ଆପ୍ଲିକେସନ୍ଟି ଯେତେବେଳେ ନେଇକି ଦେଲୁ, ସେ କହିଲେ ତମେ ଯଦି ଏତେ କଥା କହୁଛ ଆଉ ତମ ପାଖରେ ତାଙ୍କୁ ରଖିଦେଉନା, ଆମକୁ ତାଛଲ୍ୟ ଗୋଟେ କମେଣ୍ଟର ପାସ୍ କରିକି, ଗୋଟେ କମେଣ୍ଟ ପାସ୍ କରିକି କହିଲା ରକମର ଆମକୁ ସେ କହିଲେ। ଆମକୁ ଗୋଟେ ଖରାପ ଲାଗିଲା ଯେ ଆମେ ଆସିଥିଲୁ ଗୋଟେ ପିଲାଟାକୁ ନେଇକି ଘର ତାଙ୍କର ହୋଇପାରିନି, ଯେହେତୁ ନ୍ୟୁରେ ଏତେ ଲୋକ ଗଲେ, 2017 ମସିହା ଠାରୁ ଏ ବସ୍ତି ଉଚ୍ଛେଦ କରାଯାଇଛି, ଆମକୁ ଯେତେବେଳେ ଏଇ କଥା ସେ କହିଲେ ସେତେବେଳେ ଆମ ଆଶାଟା ମଉଳିଗଲା। ଆଜ୍ଞା, ତେବେ ଦୁଃଖ ଶୁଣିଲା ଲୋକ ଯଦି ଏଭଳି କୁହେ, ତେବେ ଆମେ ଆଉ କାହା ଉପରେ ଭରସା କରିବୁ ବୋଲି କହିଛନ୍ତି ବଂଶୀଧର। ବିଏମ୍ସି ବିଭାଗର ଏଭଳି ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ, କହିଛନ୍ତି ସରକାର ଶାସନ ବ୍ୟବସ୍ଥାରେ କେହି ଦୁଃଖ ବୁଝୁନାହାନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।